ଜୟ ଜଗନ୍ନାଥ। ମୁଁ ଗୋମିତ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଆପଣ ଏଇ ଯେଉଁ ଚଢ଼େଇକୁ ଦେଖିପାରୁଥିବେ, ତାକୁ ମୁଁ କାଲି ପାଇଲି। ଇଏ ଗୋଟେ କୌଣସି ବସାରୁ ଖସି ପଡ଼ିଛି ଆମ ବାରି ପାଖରେ। ମୁଁ ତାକୁ ଦେଖିଲି ତ ଆକୁ ମୁଁ ଭାବିଲି କି ବହୁତ ଚେଷ୍ଟା କଲି ଉଡ଼ିବା ପାଇଁ, କିନ୍ତୁ ଇଏ ଠିକ୍ସେ ଉଡ଼ି ପାରୁନି। ଉଡ଼ିବା ଟିକେ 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 ଶିଖିଲାଣି, ପର ବି ଧୀରେ ଧୀରେ ଆସିଲାଣି। ମୁଁ ଭାବିଲି କି ଆକୁ କିଛି ଦିନ ଘରେ ନିଜେ ରଖିକି, ଆକୁ ଖାଇବା ପିଇବାକୁ ଦେଇକି ପାଳିବି। ଇଏ ଉଡ଼ିବା ଶିଖିଗଲେ ଆକୁ ମୁଁ ଛାଡ଼ିଦେବି। ଆକୁ ଖାଇବା, ଇଏ ଗୋଟେ କହିଦେଉଛି କି ଇଏ ଗୋଟେ ପ୍ରଜାତିର ଗୋଟେ ପାରା, ଗୋଟେ ଘୁମୁରା ପାରା ତାକୁ କହନ୍ତି। ଛୋଟ ହୁଅନ୍ତି ଇଏ, ନର୍ମାଲ ପାରା ସାଇଜ୍ରୁ ଛୋଟ ହୁଅନ୍ତି। ତାର କଲର୍ ପାଟର୍ନ ବି କ'ଣ ଆସିବ, ମୁଁ ବି ଟିକେ ଇଏ ବଡ଼ ହେଲେ ମୁଁ ତାକୁ କହିଦେବି। ଆଉ ଆକୁ ମୁଁ ଖାଇବାକୁ ଦେଉଛି ମୁଢ଼ିକୁ ମୁଁ ପାଣିରେ ଭେଦେଇକି ଗୋଟେ ଗୋଟେ ଆକୁ ଥଣ୍ଟରେ ଗଳେଇକି ଦେଉଛି। ତା ସହିତ ଚୁଡ଼ାକୁ ବି ପାଣିରେ ଭେଦେଇକି ତାକୁ ଚକୁଟିକି ତାକୁ ତା ଥଣ୍ଟରେ ଦେଉଛି। ଆଉ ଦିନରେ 3ରୁ 4 ଟାଇମ୍ ତାକୁ ଖାଇବାକୁ ଦେଉଛି। ହଁ, ମୁଁ ଦେଖେଇ ଦେଉଛି କି ଏଇ ଯେଉଁ ଗୋଟେ ଆପଣ ଦେଖିପାରୁଥିବେ ଏଇ ଯେଉଁ ପଞ୍ଜୁରୀଟି ମୁଁ ରଖିଥିଲି, ଏଇଟା ବହୁତ ପୁରୁଣା ପଞ୍ଜୁରୀଟେ। ଏ ପଞ୍ଜୁରୀରେ ବହୁତ ସେଫ୍ଟିରେ ସେ ରହୁଛି, କିଛି ଅସୁବିଧା ହେଉନାହିଁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ମାଧ୍ୟମରେ ଜଣାଇବାକୁ ଚାହୁଁଥିଲି କି ମୁଁ ତ ସେମିତି ଦେଖିବାକୁ ଗଲେ ଗୋମିତ୍ର ଗାଈକୁ ବହୁତ ପସନ୍ଦ କରେ, ତା ସହିତ ବି ପଶୁପକ୍ଷୀଙ୍କୁ ବି ବହୁତ ମୋତେ ଭଲ ଲାଗେ। ଏମାନଙ୍କର ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଛୋଟବେଳେ ଏମିତି ପଞ୍ଜୁରୀରେ ବନ୍ଦୀ କରିକି ରଖୁଥିଲି। ଧୀରେ ଧୀରେ ଯେତେବେଳେ ମାଇଣ୍ଡ ମ୍ୟାଚୁର ହେଲା, ତ ମୁଁ ଜାଣିଲି ଏସବୁ ସେମାନଙ୍କୁ ଏତେ ଆବଦ୍ଧ କରିକି ରଖିବାଟା ଉଚିତ ନୁହେଁ, ଆମର ନିଜର ପାପ ହେଉଛି। କିନ୍ତୁ ଏବେ ସେଇ ସମୟ ଆସିଛି କି ମୁଁ ବାଧ୍ୟ ହେଇକି ଆକୁ ରଖିବାକୁ ପଡ଼ିଛି ମୋତେ ସେଫ୍ଟି ପାଇଁ। 4-5 ଦିନ ଆକୁ ଆଉ ରଖିବି। ଇଏ ପ୍ରପରଲି ଉଡ଼ିବା ଶିଖିଗଲେ ଆକୁ ମୁଁ ରିଲିଜ୍ କରିଦେବି। ଯଦି ମୋର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ଯଦି ପସନ୍ଦ ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ନୂଆ ଥିବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ତ ଗାଈଙ୍କ ଭିଡ଼ିଓ କରେ, ଗୋମିତ୍ର ଜଣେ।